ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଜି ନୂଆ ରେସିପି କ'ଣ ଆଉ ମୁଁ କେମିତି କରିଛି। ଆପଣମାନଙ୍କୁ ତାର ପ୍ରୋସେସ୍ଟା ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍। ପ୍ରଥମେ ଜିଲାପି ପାଇଁ ଚିନି ଶିରା ପ୍ରସ୍ତୁତ କରିଦେବା। 1 କପ୍ ଚିନିରେ 1 କପ୍ ପାଣି, ଏଇ ମାପରେ ଚିନି ଶିରା ପ୍ରସ୍ତୁତ କରିବେ। ଆଉ ଚିନି ଶିରା ବେଶୀ ପାଣିଆ କଲେ ସେ ଜିଲାପି ଗୁଡ଼ା ନରମ ହେଇଯିବ, ଆଉ ବେଶୀ ବହଳା କଲେ ସେଗୁଡ଼ା କ'ଣ, ତା ଉପରେ ଗୋଟେ ଚିନି ବସିଲା ଭଳିଆ ବସିଯିବ। ତାପରେ ହାତକୁ ଯେମିତି ଚିନି ଶିରାଟା ଅଠାଳିଆ ଲାଗିବ, ସେତେବେଳେ ଜାଣିବେ ଠିକ୍ ହେଇଗଲା। ତାପରେ 1 କପ୍ ମଇଦା ମୁଁ ନେଇଛି, ଆଉ ସେଥିରେ ଟିକେ ଲୁଣ ଟିକେ ପକାଇଛି, ଆଉ ଘିଅ ପକାଇକି ତାକୁ ଆମେ ଟିକେ ଗୋଳେଇ ଦେବା ଭଲକିରି, ଯେମିତି ସବୁଆଡ଼େ ଘିଅଟା ଗୋଳେଇ ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ଦେଖନ୍ତୁ, ମାନେ ବେଶୀ ପାଣିଆ କରିବେନି, ନହେଲେ ପୁରା ପାଣି କଲା ମାନେ ସେ ତଳକୁ ବୋହିଯିବ। ଆଉ ବେଶୀ ବହଳିଆ ବି କରିବେନି, ନହେଲେ ଜିଲାପିଟା ଭଲ ହେବନି। ଦେଖନ୍ତୁ, ଏମିତି ଯେମିତି ଆମେ ଖସିବ, ଯେମିତି ଚାମଚ ଟେକିଲା ବେଳକୁ ଖସୁଥିବ ବ୍ୟାଟରଟା ସେ। ତାପରେ ସେଥିରେ ମୁଁ ଟିକେ ଫୁଡ଼୍ କଲର୍ ମିଶାଇଛି। ଆପଣ ଯେକୌଣସି ଅରେଞ୍ଜ ହେଉ, ୟେଲୋ ହେଉ, ଆପଣ ଯେକୌଣସି ଫୁଡ଼୍ କଲର୍ ମିଶାଇ ପାରିବେ। ତାପରେ ମୁଁ ଗୋଟେ ଇନୋ ପ୍ୟାକେଟ୍ ଆଣିଥିଲି। ସେ ଇନୋ ପ୍ୟାକେଟ୍ରେ ଗୋଟେ ପୁରା ଇନୋ ପ୍ୟାକେଟ୍ ପୁରା ପକାଇକି ତାକୁ ତା ସାଙ୍ଗେ ସାଙ୍ଗେ ବ୍ୟାଟରଟାକୁ ଗୋଳେଇବେ। ଛାଣିବା ପାଇଁ ପ୍ୟାନ୍ ନେବେ, ଟିକେ ଚଉଡ଼ା ବାଲା ନେବେ, କାହିଁକିନା ଆମେ ଛାଣିବା ପାଇଁ ସୁବିଧା ହେବ। ଆଉ ଦେଖନ୍ତୁ, ମୁଁ ଯେଉଁ ପ୍ୟାନ୍ ଦେଖେଇଛି, ତେଲ ପକାଇଦେଲେ, ଆଉ ଯେଉଁ ଜରିରେ ପୂରେଇଲି, ସେଇଟା ହେଉଛି ଦହି ଜରି। ଦହି ଜରିରେ ମୁଁ କଣା କରିକି, ଅଳ୍ପ ଛୋଟିଆ କଣା କରିକି ତାକୁ ବ୍ୟାଟରଟାକୁ ପସେଇଥିଲି। ତାପରେ ତେଲ ତାତିଗଲା ପରେ ଦେଖନ୍ତୁ, ଗୋଟେ ଗୋଟେ କରି ପକାଇଲି। ଗୋଟେ ପକାଇଲା ପରେ ଟିକେ ଖୋଲିଗଲା। ହଉ, ଗୋଟେ ଗୋଟେ ଖୋଲିଯିବ, ସେମିତି କିଛି ନାହିଁ ଯେ ଭୁଲ ହେବନି ବୋଲି। ଦେଖନ୍ତୁ, ତାପରେ ଗୋଟେ ଗୋଟେ ଛାଣିଦେଲି। ଛାଣି ସାରିଲା ମାନେ ଶିରା ଟିକେ ଉଷୁମ ଥିବ, ସେଥିରେ ପକାଇଦେବେ। ତାପରେ ସାଙ୍ଗେ ସାଙ୍ଗେ ସେ ଶିରାରୁ ବି କାଢ଼ିବେ। ଆଉ ମୁଁ ଆଉ ଗୋଟେ ଭାରି କରିକି ବି ଦେଖାଇ ଦେଉଛି। ତାକୁ ଟିକେ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଶିରାରେ ପକାଇବେ। ଆଉ ଶିରାଟା ଯଦି ଥଣ୍ଡା ହେଇଥିବ, ହାଲକା ଉଷୁମ କରିବେ, ଯେମିତି ହାତ ଆମ ଡିପ୍ କଲେ ହାତ ଛୁଇଁ ପାରୁଥିବ ଶିରାଟାକୁ, ସେମିତି। ବେଶୀ ଗରମ ଥିଲେ ସେ ପୁରା ନରମ ଯିବ ଜିଲାପିଟା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ଜିଲାପି ଦେଖାଉଛି। ଶିରା ପୁରା, ଜିଲାପି ପୁରା ଶିରା ତା ଭିତରେ ପଶିଛି ଦେଖନ୍ତୁ। ଆଉ ଶିରା ପଶିକି ତା ସବୁଆଡ଼େ ଶିରା ପଶିଛି। ଦେଖନ୍ତୁ, ମୁଁ ଏବେ ଚିପିକି ଦେଖୁଛି, ଶିରା ବାହାରୁଛି। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍।